ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ୍ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ପ୍ରଣାମ ଜଣାଇ ଆଜି ଆମେ ନବମ ଶ୍ରେଣୀ ପାଠ୍ୟ ଆରମ୍ଭ କରିବା। ପିଲେ, ନବମ ଶ୍ରେଣୀ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀ, ଯେଉଁ ସମୟରେ କି ଆମେ ନବମ ସହିତ ଦଶମର ପାଠର ମୂଳଦୁଆ ଏଇଠି ଆରମ୍ଭ ହୁଏ। ଆଉ ନବମ ଶ୍ରେଣୀର ସଂସ୍କୃତ ବିଷୟରେ ଆଜି ଆମେ ପ୍ରଥମେ ଗୋଟେ ପ୍ରସିଦ୍ଧ ବିଷୟ ଆରମ୍ଭ କରିବା। ବହୁତ ଜଣାଶୁଣା ବିଷୟ। ଆମେ ଛୋଟ ପିଲାବେଳେ ଆମେ ଗୁରୁଜୀ ଗୁରୁମାମାନଙ୍କ ଠାରୁ ଏହାର ଗପ ଶୁଣିଛେ। ତେବେ ଏହି ବିଷୟ ସଂସ୍କୃତ ମୂଳ ରୂପ ହେଉଛି ସିଂହ ଶଶକ କଥା। ସିଂହ ଆମେ ଜାଣିଛେ ବଣର ରାଜା, ଆଉ ଶଶକ କହିଲେ ଠେକୁଆ। ସିଂହ ଠେକୁଆର ଗପ ଆମେ ଜାଣିଛେ। ତେବେ ଏଇ ଗପଟାର ମୂଳ ଉତ୍ପତ୍ତି କେଉଁଠୁ ହୋଇଥିଲା, କିଏ ଲେଖିଥିଲେ, କେଉଁ ଭାଷାରେ ଲେଖିଥିଲେ, ସେ ବିଷୟରେ ଆମେ ଜାଣିବା। ଆମ ବହିର ପ୍ରଥମ ଗଦ୍ୟ ରହିଛି ସିଂହ ଶଶକ କଥା। ତ ପିଲେ, ଆମେ ଜାଣିଛେ ବହୁତ ବର୍ଷ ପୂର୍ବରୁ ଗୋଟେ ପ୍ରସିଦ୍ଧ ବହି ଥିଲା, ଯାହାକି ସଂସ୍କୃତରେ ଲେଖାଯାଇଥିଲା। ତା ନାଁ ହେଉଛି ପଞ୍ଚତନ୍ତ୍ର। ଏ ପଞ୍ଚତନ୍ତ୍ର ନାଁ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଶୁଣିଥିବା। ଆଜିକୁ ହଜାର ହଜାର ବର୍ଷ ପୂର୍ବେ ଦାକ୍ଷିଣାତ୍ୟରେ ମହିଳାରୂପ୍ୟ ନାମକ ଗୋଟେ ନଗର ଥିଲା। ଆଉ ସେ ନଗରରେ ଜଣେ ରାଜା ଥିଲେ। ତାଙ୍କ ନାଁ ଥିଲା ଅମରଶକ୍ତି। ଅମରଶକ୍ତିଙ୍କର ପୁତ୍ରମାନେ ସ୍ୱଭାବରେ ବଡ଼ ଦୁଷ୍ଟ ଥିଲେ, ଚପଳ ଥିଲେ। ସେମାନେ ପାଠପଢ଼ା ପ୍ରତି ତାଙ୍କର ଆଦୌ ଆଗ୍ରହ ନଥିଲା। ପିଲାମାନଙ୍କର ପାଠପଢ଼ା ପ୍ରତି ଆଦୌ ଆଗ୍ରହ ନଥିବାର ଦେଖି ରାଜା ବଡ଼ ଚିନ୍ତିତ ହୋଇଗଲେ ଏବଂ ସେହି ରାଜ୍ୟର ସମସ୍ତ ବିଦ୍ୱାନମାନଙ୍କୁ କହିଲେ, ଯଦି ମୋର ପିଲାମାନଙ୍କୁ ପାଠ ପଢ଼ାରେ କେହି ଠିକ୍ ଭାବରେ ପାଠ ପଢ଼ାଇ ନ ପାରିବେ, ତେବେ ମୁଁ ଏ ନଗରକୁ ଯେ ପଣ୍ଡିତ ଶୂନ୍ୟ କରିଦେବି, ଆଚାର୍ଯ୍ୟ ଶୂନ୍ୟ କରିଦେବି। ତେଣୁ ତାଙ୍କର କଥାରେ ସମସ୍ତ ଆଚାର୍ଯ୍ୟ ଶ୍ରେଣୀ ଭୟଭୀତ ହୋଇଗଲେ। କେହି ମଧ୍ୟ ସେ ଶିଶୁପୁତ୍ରମାନଙ୍କୁ ପାଠ ପଢ଼ିବା ପାଇଁ ସକ୍ଷମ ହୋଇପାରିଲେ ନାହିଁ, କାରଣ ସେ ପିଲାମାନଙ୍କର ଆଦୌ ପାଠରେ ଆଗ୍ରହ ନଥିଲା। କ୍ରମେ 80 ବର୍ଷର ଜଣେ ବୁଢ଼ା ପଣ୍ଡିତ, ତାଙ୍କ ନାଁ ହେଉଛି ପଣ୍ଡିତ ବିଷ୍ଣୁ ଶର୍ମା। ସେ ରାଜାଙ୍କ ନିକଟରେ ପହଞ୍ଚିଲେ ଏବଂ ମୂର୍ଖ ପୁତ୍ରମାନଙ୍କୁ ପାଠ ପଢ଼ିବାର ପ୍ରୟାସ କରିବେ ବୋଲି କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲେ ପିଲାମାନଙ୍କର ପାଠ ପଢ଼ାରେ ଆଦୌ ଇଚ୍ଛା ନାହିଁ। ତେଣୁ ସେମାନଙ୍କୁ ନିଜର ବୁଦ୍ଧି ବଳରେ ତାଙ୍କୁ ପ୍ରଥମେ ଗପ କହିବାର ଆରମ୍ଭ କଲେ। ତେଣୁ ଯେତେବେଳେ ପିଲାମାନଙ୍କର ସ୍ୱାଭାବିକ ପିଲାମାନଙ୍କର ଗପ ଶୁଣିବା ପ୍ରତି ବିଶେଷ ଆଗ୍ରହ ଥାଏ, ଯେତେବେଳେ ପିଲାମାନଙ୍କୁ ଗପ ଶୁଣାଇବା ପାଇଁ ବସିଲେ, ପିଲାମାନଙ୍କର ଆଗ୍ରହ ଦିନକୁ ଦିନ ବଢ଼ିବାକୁ ଲାଗିଲା। ପାଠ ବ୍ୟତୀତ ଗପ ଶୁଣିବାର ତାଙ୍କର ମନ ଦେଖି ପଣ୍ଡିତ ବିଷ୍ଣୁ ଶର୍ମା ତାଙ୍କୁ ଗପ କହିବାକୁ ଆରମ୍ଭ କଲେ। ଆଉ ପ୍ରତ୍ୟେକ ଗପରେ କିଛି ନା କିଛି ଶିକ୍ଷା ରହିଲା। ଆଉ ସେହି ଶିକ୍ଷାକୁ ଲାଭ କରି କରି ସେମାନେ ବହୁତ ଜ୍ଞାନ ଅଧିକାର କଲେ ଏବଂ ପଣ୍ଡିତ ରୂପରେ ପରିଣତ ହୋଇପାରିଲେ। ଏଇଭଳିଆ ଯେଉଁ ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ଏହି ପ୍ରୟାସ 6 ମାସ ଭିତରେ ପ୍ରତିଦିନ ତାଙ୍କୁ ଗପ ଶୁଣେଇ ଶୁଣେଇ ତାଙ୍କର ମାନସିକ ପରିବର୍ତ୍ତନ କରାଇ ଦେଇଥିଲେ। ସେମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିଥିଲା। ପ୍ରତି ପାଠରେ ମଧ୍ୟ ଅନେକ ସୁଶିକ୍ଷା ସେମାନେ ଲାଭ କରିଥିଲେ। ଏଇଭଳି ଭାବରେ ପଣ୍ଡିତ ବିଷ୍ଣୁ ଶର୍ମା ଯେଉଁ ଗପଗୁଡ଼ିକ ତାଙ୍କୁ କହିଥିଲେ, ତାକୁ ପରବର୍ତ୍ତୀ ସମୟରେ ସଂକଳନ ବା ଗ୍ରନ୍ଥର ଆକାରରେ ରଚନା କରାଗଲା। ତାହା 5 ଖଣ୍ଡ ପୁସ୍ତକରେ ପରିଣତ ହେଲା। ଏହି 5 ଖଣ୍ଡ ପୁସ୍ତକରେ ପରିଣତ ହୋଇଥିବାରୁ ଏହି ଗଳ୍ପ ସଂକଳନର ନାଁ ଥିଲା ପଞ୍ଚତନ୍ତ୍ର। ଅର୍ଥାତ୍ ଏହି ପଞ୍ଚତନ୍ତ୍ର ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲେଖାଯାଇଛି। ଏହି ପଞ୍ଚତନ୍ତ୍ରରେ 5ଟି ବହିର ନାଁ ହେଉଛି ମିତ୍ରଭେଦ, ମିତ୍ର ପ୍ରାପ୍ତି, କାକୋ ଲୁକୀୟ, ଲବ୍ଧ ପ୍ରଣାଶ, ଅପରୀକ୍ଷିତ କାରକ। ଏଇ ଯେଉଁ ପ୍ରସିଦ୍ଧ 6 ଖଣ୍ଡ ପୁସ୍ତକର 5 ଖଣ୍ଡ ପୁସ୍ତକର ସମାହାରରେ ପଞ୍ଚତନ୍ତ୍ର ଗ୍ରନ୍ଥ ରହିଲା। ଏ ପଣ୍ଡିତ ବିଷ୍ଣୁ ଶର୍ମାଙ୍କର କୃତି ଅଟେ, ଯେଉଁଟା ପରବର୍ତ୍ତୀ ସମୟରେ ପୃଥିବୀର ସମସ୍ତ ଦେଶରେ ତାହାର ଆଦର ଲାଭ ହୋଇଛି। ପ୍ରତ୍ୟେକ ଭାଷାରେ ତାହାର ଅନୁବାଦ କରାଯାଇଛି। ପ୍ରଥମେ ସଂସ୍କୃତ ଭାଷାରେ ଏହି ଗ୍ରନ୍ଥ ଲେଖାଯାଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଆରେ, ଇଂରାଜୀରେ, ବଙ୍ଗଳାରେ, ତେଲୁଗୁରେ, ପ୍ରତ୍ୟେକ ଭାଷାରେ ଦେଶ ବିଦେଶରେ ମଧ୍ୟ ଏହାର ସୁଖ୍ୟାତି ରହିଛି। ପ୍ରତ୍ୟେକ ଦେଶର ଛୋଟ ଛୋଟ କୋମଳମତି ତମରି ଭଳି ପିଲାମାନଙ୍କୁ ସୁଶିକ୍ଷା ଦେବା ପାଇଁ ଏହି ଗ୍ରନ୍ଥର ଉପାଦେୟତା ସୁବିଦିତ। ତେବେ ଆମେ ସେହି ଗଳ୍ପ ପୁସ୍ତକ ଭିତରୁ ଆମ ପାଇଁ ଏଥରକ ରହିଛି ସିଂହ ଶଶକ କଥା। ସିଂହ ଆଉ ଠେକୁଆର ଗପ। ଏଇଠି ଗୋଟେ କଥା ହେଉଛି ପିଲେ, ସେଇ ଗପରେ ଯେତେ କଥା ରହିଛି, ସେଇ ପଞ୍ଚତନ୍ତ୍ରରେ ଅନେକ ଗଳ୍ପ ରହିଛି।
ପ୍ରତ୍ୟେକ ଗଳ୍ପର ଚରିତ୍ର କୌଣସି ମଣିଷ ନୁହନ୍ତି, ଏଇଭଳି ପଶୁ ଆଉ ପକ୍ଷୀମାନଙ୍କୁ ନେଇ ରଖାଯାଇଛି। ଗୋଟେ ସିଂହ ଆଉ ଗୋଟେ ଶସକ ତାର ବୁଦ୍ଧି ବଳରେ, ଗୋଟେ ଠେକୁଆ ତାର ବୁଦ୍ଧି ବଳରେ କେମିତି ଶକ୍ତିଶାଳୀ ସିଂହକୁ ମଧ୍ୟ ପ୍ରଭାବିତ କରିଦେଇ ପାରିଲା, ଆମେ ସେଇ ବିଷୟ ଆମର ଏଇ ଭାଗରେ ପଢ଼ିବା। ତେବେ ଆମେ ଆଜି ଏ ବିଷୟଟିକୁ କେବଳ ଆରମ୍ଭ କରିବା, ତାପରେ ତମେ ୟାକୁ ଭଲ ଭାବରେ ଘରେ ପୁଣି ତାକୁ ରିଡ଼ିଂ କରିବ, ଆଉ ତାପରେ ଯାହାଫଳରେ ଆମେ ଏଇଟା ବୁଝିପାରିବା। ତ ବହିକି ଆମେ ଦେଖିବା, ଆମ ବହିର 2 ପୃଷ୍ଠାରେ ଅଛି ବିଷୟମ୍ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାଦାନିତ। ବିଷୟଂ ସନ୍ଧି ବିଷୟ ଅୟଂ ମାନେ ଏହି ବିଷୟଟି, ପଞ୍ଚତନ୍ତ୍ର ବୋଲି ଆଖ୍ୟାୟିକା ଗ୍ରନ୍ଥରୁ, ଗୋଟେ ଗଳ୍ପ ଗ୍ରନ୍ଥରୁ ଆନିତ ଆସିଅଛି। ଏସା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାଂ ନୀତି ଶିକ୍ଷାର୍ଥଂ ବିରଚିତା। ଏହି ଆଖ୍ୟାୟିକାକୁ ପଣ୍ଡିତ ବିଷ୍ଣୁ ଶର୍ମା ସୁଖରେ ସହଜରେ କେମିତି ଛୋଟ ପିଲାମାନଙ୍କର ନୀତି ଶିକ୍ଷା ଲାଭ ହେବ ସେଥିପାଇଁ ରଚନା କରିଛନ୍ତି। ପଶୁପକ୍ଷୀଣାଂ ଚରିତ୍ରମ ଆଧାରୀକୃତ୍ୟ ନୀତି ଉପଦେଶ ପୂର୍ଣ୍ଣ କଥା। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶ ପୂର୍ଣ୍ଣ କଥା ଅତ୍ର ଉପଲଭ୍ୟନ୍ତେ, ଏହି ଗପରୁ ଉପଲବ୍ଧ ହୋଇପାରିବ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାଂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତରେ କହିବାକୁ ଗଲେ ପଞ୍ଚତନ୍ତ୍ର ହେଉଛି ବାଳକମାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଆଉ ସବୁଠୁ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶସକ କଥାୟାଂ ବୁଦ୍ଧିବଳେନ କଥଂ ଅତ୍ୟାଚାରିଣ ବିନାଶ ସମ୍ଭବେତ୍। ପ୍ରଦତ୍ତ ସିଂହ ଶସକ କଥାରେ ଆମେ ପଢ଼ିବା ବୁଦ୍ଧି ବଳରେ କେମିତି ଅତ୍ୟାଚାରୀକୁ ମଧ୍ୟ ବିନାଶ କରିବା ସମ୍ଭବ ହୋଇପାରେ। ତଦେବ ପ୍ରତିପାଦିତମ୍, ତଦେବ ତାହା ହିଁ ଏଠି ପ୍ରତିପାଦିତ ହୋଇଛି। ମୂଳ କଥା ଏହା ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାର ସଂକ୍ଷିପ୍ତ ରୂପ ଅତ୍ର କହିଲେ ଏଠାରେ ଆମେ ପାଇବା। ମୂଳ ଗ୍ରନ୍ଥ ପଞ୍ଚତନ୍ତ୍ର ଯାହା ଲେଖିଥିଲେ ପଣ୍ଡିତ ବିଷ୍ଣୁ ଶର୍ମା, ତାର ସଂକ୍ଷିପ୍ତ ରୂପକୁ ପଢ଼ିବା। ଆମେ ପିଲାକୁ ରିଡ଼ିଂ କରିଥିବା, ଏତିକି କଥା ମନେ ରଖିବା। ଏଇଟା ଆମର ସିଂହ ଶସକ କଥା ଆସିଛି ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଗ୍ରନ୍ଥରୁ। ଆଉ ଏଥିରେ ଆମେ କ'ଣ ଶିକ୍ଷା ପାଇବା ନା ବୁଦ୍ଧି ବଳରେ କେମିତି ଅତ୍ୟାଚାରୀକୁ ମଧ୍ୟ ସହଜରେ ବିନାଶ କରିହେବ। ପିଲେ ଆମେ ୟାକୁ ଭଲ ଭାବରେ ଏଇ ପର୍ଯ୍ୟନ୍ତ ପଢ଼ି ତାର ସନ୍ଧି ବିଚ୍ଛେଦ ଆଉ ଅର୍ଥ ଦେଖିନେବା। ଠିକ୍ ଅଛି ପିଲେ, ଆମେ ପରବର୍ତ୍ତୀ କାଳାଂଶରେ ଏହାକୁ ପଢ଼ିବା ଏବଂ ଭଲ ଭାବରେ ବ୍ୟାକରଣକୁ ଅଭ୍ୟାସ କରିବା। ନବମ ବ୍ୟାକରଣ ପାଇଁ ହିଁ ମୁଖ୍ୟ। ଠିକ୍ ଅଛି ପିଲେ।